ସମସ୍ତ ରୋଟାରୀ କ୍ଲବର ପ୍ରତିନିଧିଙ୍କ ଉପସ୍ଥିତିରେ ରୋଟାରୀ କ୍ଲବ ଅଫ୍ ଫେଲୋସିସ୍ର ଅଧିଷ୍ଠାନ ଉତ୍ସବ। ସମସ୍ତ ରୋଟାରୀ କ୍ଲବର ପ୍ରତିନିଧିଙ୍କ ଉପସ୍ଥିତିରେ ରୋଟାରୀ କ୍ଲବ ଅଫ୍ ଫେଲୋସିସ୍ର ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ନୂତନ ସଭାପତି ଗଦାଧର ଦାସ ଓ ସମ୍ପାଦକ ଦୟାନିଧି ନାୟକଙ୍କୁ ଅତିଥିମାନେ ଅଧିଷ୍ଠିତ କରାଇଥିଲେ। କ୍ଲବର ବିଗତ ବର୍ଷର ସଭାପତି ବିମ୍ବାଧର ବେହେରା ଏଥିରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗତ ବର୍ଷର ସମ୍ପାଦକ ରିପୋର୍ଟ ପଠନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଡିଜିଇ ଯଜ୍ଞଶିଷ ମହାପାତ୍ର, ଡିଜିଏନ୍ ମନୋଜ ତ୍ରିପାଠୀ, କ୍ଲବ ଚେୟାରମ୍ୟାନ୍ ପି କେ ମିଶ୍ର, ଶିବବ୍ରତ ଦାସ ଯୋଗଦେଇ ନୂତନ 12 ଜଣ ସଭ୍ୟଙ୍କୁ ସମ୍ବର୍ଦ୍ଧନା କରିବା ସହ ରୋଟାରୀ କ୍ଲବର ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ନୂତନ ସଭାପତି ଗଦାଧର ଦାସ କ୍ଲବର ଉନ୍ନତି ତଥା ସମାଜ ମଙ୍ଗଳ କାର୍ଯ୍ୟ କରିବା ସମ୍ପର୍କରେ ନିଜର ମତ ରଖିଥିବା ବେଳେ ନୂତନ ସମ୍ପାଦକ ଦୟାନିଧି ନାୟକ ଆସନ୍ତା ବର୍ଷର କାର୍ଯ୍ୟକ୍ରମ ଓ ବଜେଟ୍ ଉପସ୍ଥାପନା କରିଥିଲେ। ଶେଷରେ ଗିରିଶ ପ୍ରସାଦ ମିଶ୍ର ଧନ୍ୟବାଦ ପ୍ରଦାନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଚନ୍ଦ୍ରାୟନ ଯାତ୍ରା ପାଇଁ ଉତ୍ସବ ପାଳନ କରାଯାଇଥିଲା।